ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଚିକେନ୍ ପକୋଡ଼ା ବନେଇବା ଘରେ। ମୁଁ କିଛି ବୋନଲେସ୍ ଚିକେନ୍ ନେଇଛି, ତାକୁ ଭଲକିନା ଧୋଇ ଦେଇଛି। ତା ଦେହରେ ଏବେ କିଛି ମସଲା ଆଡ଼୍ କରିବା। ଚାଲନ୍ତୁ, ମୁଁ 1 ଟେବୁଲ୍ ସ୍ପୁନ୍ ତା ଦେହରେ ଅଦା ରସୁଣ ପେଷ୍ଟ ନେଇଛି, 1 table spoon red chilli powder, 1 table spoon ଗରମ ମସଲା, 1 table spoon chicken powder, 1 table spoon ତେଲ ନେଇଛି। ତାକୁ ଭଲକିନା ଗୋଳେଇ ଗାଳେଇ ଦେଇଛି। ମ୍ୟାରିନେଟ୍ ପାଇଁ ଛାଡ଼ିଦେଲି। ଘଣ୍ଟେ ମ୍ୟାରିନେଟ୍ ପାଇଁ ମୁଁ ଛାଡ଼ି ଦେଇଛି। ଲୁଣଟା ଆପଣ ସ୍ୱାଦ ଅନୁସାରେ ନେବେ। ତା ଦେହରେ ଏବେ ଚାଲନ୍ତୁ ଦେଖିବା, ଘଣ୍ଟେ ହେଇଗଲାଣି। ଚାଲନ୍ତୁ, ଏବେ ମୁଁ ତା ଦେହରେ ଦେଖିବା କେମିତି ମ୍ୟାରିନେଟ୍ ହେଇଛି। ତାପରେ ଆମେ ତା ଦେହରେ କିଛି କର୍ଣ୍ଣଫ୍ଲାୱାର ମିଶାଇବା। 3 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ନେଇଛି, ତାକୁ ଭଲକିନା ଗୋଳେଇ ଗାଳେଇ ଦେଲି। ଏବେ ମୁଁ ତାକୁ ଫ୍ରାଏ କରିବି। ଚାଲନ୍ତୁ, ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। କଢ଼େଇଟା ଭଲକିନା ଗରମ ହେଇଗଲାଣି। ତା ଦେହରେ ମୁଁ ଏବେ କିଛି ତେଲ ଦେଉଛି। ତେଲ ଦେଖନ୍ତୁ, ଭଲକିନା ଗରମ ହେଇଗଲାଣି। ଆଉ ତା ଦେହରେ ଚିକେନ୍ ଗୁଡ଼ା ମୁଁ ପକାଇବି। ଚିକେନ୍ ପକାଇଦେଲି। ଏବେ ତାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଚିକେନ୍ ବି ପୁରା ଫ୍ରାଏ ହେଇଗଲାଣି ଆଉ ବଢ଼ିଆ କଲର୍ ହେଇ କଲର୍ଫୁଲ୍ ଦେଖାଯାଉଛି। ଦେଖନ୍ତୁ, ତାକୁ ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। ମୁଁ ଗୋଟେ ପ୍ଲେଟ୍କୁ ତାକୁ କାଢ଼ିଦେଲି। ତାକୁ ଏବେ ଆମେ ସର୍ଭ କରିବା, ଟିକେ ଡେକୋରେଟ୍ କରିଦେବା। ଗୋଟେ ପ୍ଲେଟ୍କୁ ମୁଁ ଚିକେନ୍ ନେଇଗଲି। ତାକୁ ଏବେ ଡେକୋରେଟ୍ କରିବା ପାଇଁ ମୁଁ କିଛି ଲେମ୍ବୁ, ଲଙ୍କା, ପିଆଜ ଆଉ କିଛି ଟମାଟୋ ସସ୍ ନେଇଛି।